ବ୍ରେକ୍ଫାଷ୍ଟ ସ୍ୱାଗତ। ତିତ୍ଲି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଏସ୍କେ ସାହିଙ୍କ ନେତୃତ୍ୱରେ ସାତଜଣିଆ ପ୍ରତିନିଧି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଆଜି ରଙ୍ଗେଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏହି ଟିମ୍ ଗଞ୍ଜାମର ଆସ୍ତିକା ଏବଂ ପାତ୍ରପୁରର ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ। କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ସନ୍ଧ୍ୟାରେ ଛତ୍ରପୁରରେ ସମୀକ୍ଷା ବୈଠକ କରିବେ। ଏହି କେନ୍ଦ୍ରୀୟ ପ୍ରତିନିଧିଙ୍କ ସହ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ପରେ ଆସନ୍ତାକାଲି ଏହି ଟିମ୍ ଗଜପତି ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଡେପୁଟି ଏସ୍ଆର୍ସି। ପ୍ରଥମେ ଆଜି ଗଞ୍ଜାମ ଦେଖିବେ, ଆସନ୍ତାକାଲି ସେ ଗଞ୍ଜାମରୁ ଗଜପତି ଯାଇକି ଦେଖିକି କାଲି ସନ୍ଧ୍ୟାରେ ଫେରିବେ ଏବଂ ଆମର ଭୁବନ ସେକ୍ରେଟେରିଏଟ୍ରେ ରାପଅପ୍ ମିଟିଂ ହେବ। ଆଫେକ୍ଟେଡ୍ ଏରିଆ ବୁଲିବେ, ଆସ୍ତା ବୁଲିବେ, ପାତ୍ରପୁର ଏରିଆରେ ବୁଲିବେ ମେନ୍ଲି, ଯେହେତୁ ତାଙ୍କ ପାଖରେ ସମୟ କମ୍ ଅଛି। ତ ଆମେ ମେନ୍ ମେନ୍ ତାଙ୍କୁ ଦେଖାଇବେ, ଟିମ୍ ସାମ୍ନାରେ ସବୁ ଟାଇପ୍ର ରିପୋର୍ଟ, ଯେତିକି ଡ୍ୟାମେଜ୍ ହେଇଛି ତାହାର ଫିଜିକାଲ୍ ରିପୋର୍ଟ ଆଉ ତାହାର ଫାଇନାନ୍ସିଆଲ୍ ରିପୋର୍ଟ ସବୁ ଟିମ୍ ସାମ୍ନାରେ ରଖାଯିବ। ଆଶା ପରବର୍ତ୍ତୀ ଖବରକୁ, ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ କେନ୍ଦ୍ରର ମଞ୍ଜୁରୀ। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରା। ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏଥିସହ ଏହାକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଲାଗି ପଦକ୍ଷେପ ନେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ଗତ ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ଏୟାରପୋର୍ଟର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନରେ ଏହା ଭୁବନେଶ୍ୱର, ରାୟପୁର ଏବଂ କୋଲକାତାକୁ ବିମାନ ଉଡ଼ାଣ କରିଥିଲା। ତେବେ ଗତ ଅକ୍ଟୋବର 6 ତାରିଖରୁ ବିମାନ ବନ୍ଦରରେ ଏୟାର ଓଡ଼ିଶା ବିମାନ ଉଡ଼ାଣ ବନ୍ଦ ରହିଥିଲା। ଏହାର ଚୁକ୍ତି ବାତିଲ କରାଯିବା ନେଇ ଆଲୋଚନା ଚାଲିଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଆଜି ବହୁତ ଗର୍ବାନ୍ୱିତ ମହସୁସ କରୁଛୁ ନିଜକୁ, ଆମ ବହୁତ ବଢ଼ିଆ ଡିସିଜନ୍ ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଝାରସୁଗୁଡ଼ା ଏୟାରପୋର୍ଟଟା ବୀର ସୁରେନ୍ଦ୍ର ସାହେ ନାମରେ ହଉ, ଏଇଟା ଆମେ ଡିମାଣ୍ଡ କରିଥିଲୁ, ଝାରସୁଗୁଡ଼ା ଚେମ୍ବର ଡିମାଣ୍ଡ କରିଥିଲା, ଏଇଟା ଆଜି ପୂର୍ଣ୍ଣ ହେଇଛି। ଅଲଦୋ ଏଇଟା ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 22 ତାରିଖ ଦିନ ଏଇଟା ବୀର ସୁରେନ୍ଦ୍ର ସାହେ ହେବ, ଲେକିନ୍ ସେଇଟା ପେନ୍ ଆଣ୍ଡ ପେପରରେ ହେଇନଥିଲା, ଆଜି ପେନ୍ ଆଣ୍ଡ ପେପରରେ ହେଇଛି। ଏଥିପାଇଁ ଆମେ ବହୁତ ଖୁସି, ପ୍ରଧାନମନ୍ତ୍ରୀଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଏଇଟା ବହୁତ ବଢ଼ିଆ କାମ ହେଇଛି, ଆମେ ନିଜକୁ ଆଜି ଗର୍ବାନ୍ୱିତ ମହସୁସ କରୁଛୁ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବାଲେଶ୍ୱରର କୁଲଡିହା ଅଭୟାରଣ୍ୟ। ଦୀର୍ଘ ଦିନ ବନ୍ଦ ପରେ ଆଜି ଖୋଲିଛି କୁଲଡିହା ଅଭୟାରଣ୍ୟ। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ମାସ ଜୁନ୍ରୁ କୁଲଡିହା ଅଭୟାରଣ୍ୟ ବନ୍ଦ ରହୁଥିବା ବେଳେ ନଭେମ୍ବର 1ରେ ତାହା ଖୋଲିଥାଏ। ତେବେ ଦୀର୍ଘ ଦିନ ପରେ ଅଭୟାରଣ୍ୟ ଖୋଲିଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ରହିବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ ଅଭୟାରଣ୍ୟ ରାସ୍ତାରେ ମରାମତି କରାଯାଇଛି। ତେବେ ପ୍ରତ୍ୟେକ ବର୍ଷ କୁଲଡିହା ଅଭୟାରଣ୍ୟକୁ ହାତୀ, ହରିଣ, କଲରାପତାରିଆ ଚିତା, ଗୟଳ, ଠେକୁଆ, ଲାଲି ମାଙ୍କଡ଼ ସହିତ ଅନେକ ପକ୍ଷୀ ଦେଖିବାକୁ ଏବଂ ମଜା ନେବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ନଭେମ୍ବର 1ରୁ ଆମର ଯାତ୍ରୀମାନଙ୍କ ପାଇଁ କୁଲଡିହା ଅଭୟାରଣ୍ୟ ବୁଲିବା ପାଇଁ ଖୋଲିବ ଏବଂ ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେଉଁ ଯାହା ଅନାବନା ଥିଲା ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ଟେଣ୍ଟ ଗୁଡ଼ିକ ସବୁ ଠିକ୍ ଭାବରେ ସଜ୍ଜିତ ହୋଇଛି। 9ଟା ଟେଣ୍ଟ ଅଛି, ସବୁଗୁଡ଼ାକ ଡବଲ ବେଡ଼, 18 ଜଣ ଲୋକ ଏକ ସମୟ ରହିପାରିବେ, ଆଉ ରହିପାରିକି ସେମାନେ ବି ଜଙ୍ଗଲର ମଜା ଅନୁଭବ କରିପାରିବେ।